ସାର୍ ଆପଣଙ୍କୁ ରିକ୍ୱେଷ୍ଟ ସାର୍ ମାର୍ ବାବଦରେ ଦୀପଦ ଟିକେ ଆପଣଙ୍କର ମୁହଁରୁ ଟିକେ ଆମେ ଶୁଣବାର୍ ଲାଗି ଚାହୁଁଛୁ। ସାର୍ ସାର୍ ଗୋଟେ କବିତାରେ ଲେଖିଥିଲି ସାର୍ ମୁଇଁ ମା କହୁଛେ ସେ କବିତା ଶୁଣୁଛେ ସାର୍। ସଂସାରେ କହେସନ୍ ଗୁଟେ ଅକ୍ଷର ବଢ଼େ ବରକସ୍ ନା ଦେ ଦେବତାନୁ ସୁଯୋଗ ଶାସନ ଜନମ କଲା ମା ଲୋକର ଆଖେ ଯେ କହେସି କଥା ମୁଇଁ ତାର୍ ଲାଗ ବିଦା ସବୁଛେ ମୁଇଁ ମା କହୁଛେ। ଜନମ ହେବାର 10 ମାସ ଆଗ ଯତନ କରିଛେନ୍ ତାକେ 3টা ଛୁଆ একলা ସଂକଲି ଇ ଦିହି ନେଇ থাকে 3টা ପୁଅର ମା ହେ ମୁଇଁ ମାସକିଆ ପାଲିତି ଖାଉଛେଁ ମୁଇଁ ମା କହୁଛେ। ନିଜର ଟୁଣୁ ଘିଚି କରି ମୁଇଁ ଭରିଛେଁ ଛୁଆର ପେଟ ଭୂତି ଦୁଃଖ କରି ଛୁଆକୁ ପଢ଼େଇ ବନେଇଛେଁ ହାକିମ ସେଠ ବୁଢ଼ୀ ହେଲି ବୋଲି ବୃଦ୍ଧା ସମୟ ମୁଇଁ କାନ୍ଦି କାନ୍ଦି ଦିନ କାଟୁଛେଁ ମୁଇଁ ମା କହୁଛେ। ବିନା ସ୍ୱାର୍ଥତି ପୁଅ ଝି ବୋଲି କରିଛେଁ କେତେ ଉପାସ ତାକର ଜୀବନଟା ଉକିଆ ହଉ ଏତ୍କି ନ ମୋର ଆସ ସବୁ ହାରିବି ପୁଅର ନାକକେ ଆଜକା ମୁଇଁ ଗନ୍ଧୁଛେଁ ମୁଇଁ ମା କହୁଛେ। ବିହା କରେଇଦେନି ବହ ଆଣିଦେନି ସଂସାର କରବା ବୋଲି 25 বছর তক পুষিথিনি তাকে আজ নি জানুছেঁ চলি মলা কালকে ম্যাট মুঠে বি প্যামিক নিজে ডরুছেঁ মুই মা কହୁଛେ। মা বুয়ার ଋଣ ସୁଝି ନି ହୁଏ କହେସନ୍ ସିନେ ସଭେ ମା ବୁଆର ଋଣ ସୁଝି ନି ହୁଏ କହେସନ୍ ସିନେ ସଭେ ସୁଝବାର୍ ଲାଗି ମନ ତନ ଦେଇ ଚେଷ୍ଟା ତ କର କେବେ ଋଣ ସୁଝିଯିବା ପୁଅ ରୂପେ ଖାଲି ଋଣ ସୁଝିଯିବା ପୁଅ ରୂପେ ଖାଲି ସବଣକୁ ମାଟି ନୁରୁଛେଁ ମୁଇଁ ମା କହୁଛେଁ ମୁଇଁ ମା କହୁଛେଁ। ସାର୍ ମାନେ ଛାତି ଥରେଇ ଦେଲେ ପୁରା ବହୁତ ବହୁତ ଧନ୍ୟବାଦ। Thank you, ଥ୍ୟାଙ୍କ ୟୁ।